ଡାନ୍ସ ସାର୍ଟିଫିକେଟ୍ ଜାଲରେ ବିଜେଡି ନେତା ମେଧାବି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି କି ଶାସକ ଦଳର ବଡ଼ ପଣ୍ଡା ଆନ୍ଧ୍ର ଓ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଛି କି ଜାଲ୍ ସାର୍ଟିଫିକେଟ୍ର ଚେର ଫଟୋ ଦେଖାଇ ନିଶାନା କଲେ ବିରୋଧୀ ଗିରଫ ମନୋଜ ମିଶ୍ର ବିଧାୟକ ସୁଶାନ୍ତ ସିଂହଙ୍କର କେତେ ଖାସ ଜିଏସ୍ଟି ଠକେଇ ଓ ନିଯୁକ୍ତି କେଳେଙ୍କାରୀରେ ଫସିଲେ କି ବବିଙ୍କ ଖାସ ସୁବ୍ରତ ଛାଟୋଇ ଫେକ୍ ସାର୍ଟିଫିକେଟ୍ର କଳା ସାମ୍ରାଜ୍ୟ ପଛରେ କିଏ ବିଜେଡି ଲିଙ୍କର ହେବ କି ତଦନ୍ତ ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ନକଲି ସାର୍ଟିଫିକେଟ୍ କେଳେଙ୍କାରୀ ଆଜି ରାତି 8:30।